ସକାଳ ହଉ କି ସନ୍ଧ୍ୟା ସମସ୍ତଙ୍କୁ ଆଳୁଚପ ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ଚା ସହିତ ତ ଆଳୁଚପ ସନ୍ଧ୍ୟାବେଳେ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଆଳୁଚପକୁ ଆପଣ ତରକାରୀ ସହିତ ଖାଇପାରିବେ, ଚା ସହିତ ବି ଖାଇପାରିବେ। ଦେଖନ୍ତୁ ମୁଁ ଆଜି ବନେଇଛି ଆଳୁଚପ। କେମିତି କ'ଣ ରେସିପିଟି ବନଉଛି ଆପଣ ଦେଖନ୍ତୁ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ନମସ୍କାର, କୁନୁସ ଓଡ଼ିଆ କିଚେନକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆସନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଗୋଟେ ଫ୍ରାଏ ପ୍ୟାନ୍ ନେଇଯାଇଛି, ସେଥିରେ 5ରୁ 6 ଟେବୁଲ ସ୍ପୁନ୍ ବଡ଼ ଚାମଚରେ ତେଲ ଦେଇଦେଇଛି। 100 ଗ୍ରାମର ବାଦାମକୁ ଏଠି ମୁଁ ରେଡ୍ ବ୍ରାଉନ୍ କରିକି ପୁରା ଭାଜି ନେବି। ଭଲ ଭାବରେ ଏଠି ଭାଜିଗଲାଣି, ମୁଁ ଆକୁ ଗୋଟେ କାଢ଼ି ନେବି। କାଢ଼ି ନେଇ ସାରିଲା ପରେ ଆମେ ଏଠି ସେମ୍ ଫ୍ରାଏ ପ୍ୟାନ୍ରେ ଆମେ ଏଠି ମସଲା ପ୍ରସ୍ତୁତ କରିବା। ମୁଁ ଏଠି ଗୋଟେ ବଡ଼ ପିଆଜକୁ କାଟି ରଖିଛି, ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ କାଟି ରଖିଛି, ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ରଖିଛି, ଆଉ ଅଦା ରସୁଣକୁ ଭଲ ଭାବରେ ଛେଚିକି ନେଇଛି। ଦେଖନ୍ତୁ ମୁଁ ଏଠି କ'ଣ କରିବି, ସେମ୍ ଫ୍ରାଏ ପ୍ୟାନ୍ରେ ମୁଁ ଏଠି ପିଆଜ ତାକୁ ଯେଉଁ କାଟିକି ରଖିଥିଲି ତାକୁ ଭଲ ଭାବରେ ଦେଇକି ରେଡ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବି। ତାପରେ ଅଦା ରସୁଣ ଛେଚିକି ଯେଉଁ ରଖିଥିଲି, ଏଠି ଛେଚାର ଫ୍ଲେଭରଟା ବହୁତ ଭଲ ଆସିବ, ସେଇଟାକୁ ମୁଁ ଏଠି ଆଡ଼୍ କରିବି। ପେଷ୍ଟ ଦେଇପାରିବେ, ମୁଁ ଏଠି ଛେଚା ଆଡ଼୍ କରିଛି। ଦେଖନ୍ତୁ ଏଇଟାକୁ ତାକୁ କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଭାଜି ନେବି। ତାପରେ ଏଠି ଟମାଟୋ କଞ୍ଚା ଲଙ୍କାକୁ ଦେଇଦେବି। ଟମାଟୋ ଯେତେବେଳେ ସଫ୍ଟ ହେଇଯିବ ସେ ପର୍ଯ୍ୟନ୍ତ ଏଠି ଆମେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ ଭଲ ଭାବରେ ହେଇଗଲାଣି। ପାଉଡ଼ର ମସଲାକୁ ସବୁ ଆଡ଼୍ କରିନେବି। ମୁଁ ଏଠି ଚଟପଟା ଫ୍ଲେଭର ପାଇଁ ନେଇଛି ଚାଟ୍ ମସଲା ହାଫ୍ ଟେବୁଲ୍ ସ୍ପୁନ୍, ହାଫ୍ ଟେବୁଲ୍ ସ୍ପୁନ୍ ଚିକେନ୍ ମସଲା, ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର, ହାଫ୍ ଟେବୁଲ୍ ଜିରା ପାଉଡ଼ର, ହାଫ୍ ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ଟେବୁଲ୍ ସ୍ପୁନ୍ ଲଙ୍କା ପାଉଡ଼ର। ଦେଖନ୍ତୁ ଆକୁ ସବୁ ଦେଇକିରି ଅଳ୍ପ ଟିକେ ଟିକେ ପାଣି ଦେଇକିରି ଆକୁ ଭଲ ଭାବରେ କଷି ନେବା। ମୁଁ ଏଠି 3ଟି ବଡ଼ ସାଇଜ୍ର ଟିକେ ଆଳୁ ରଖିଛି। ଆପଣ କ୍ୱାଣ୍ଟିଟି ଅନୁସାରେ ବହୁତ କମ୍ କରିପାରିବେ। ଆଳୁଟାକୁ ମୁଁ ଭଲ ଭାବରେ ଚକଟି ନେଇଛି। ସେଇ ଚକଟାରେ ମସଲାରେ ଆପଣ ସେ ଆଳୁ ଚକଟାଟାକୁ ଦେଇଦେବେ। ଏଠି ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେବେ ଲୁଣ, ଦେଇଦେବି ହାଫ୍ ଟେବୁଲ୍ ସ୍ପୁନ୍ ଗରମ ମସଲା, ଆଉ ଯେତେକ ବାଦାମ ରଖିଥିଲେ ଦେଇଦେବି। ଲୁଣଟାକୁ ସବୁବେଳେ ଲାଷ୍ଟରେ ପକାଇବେ, ନାହିଁ ତ ଆଳୁର ମସଲାଟା ଆପଣ ଜାଣିପାରିବେନି କି ଲୁଣିଆ ଅଧିକ ହେଇଯିବ। ସେଥିପାଇଁ ଲାଷ୍ଟକୁ ସବୁବେଳେ ମସଲାରେ ଲୁଣଟାକୁ ଆଡ଼୍ କରିବେ। ଦେଖନ୍ତୁ ମୁଁ ଏଠି ଆଡ଼୍ କରିନେଲି। ଆକୁ ସବୁ ଗୋଟେ ପ୍ଲେଟ୍କୁ ଆକୁ ମୁଁ କାଢ଼ି ନେବି। ଆକୁ ଥଣ୍ଡା ହେଲା ପର୍ଯ୍ୟନ୍ତ ମୁଁ ଆକୁ ଛାଡ଼ିଦେବି। ଦେଖନ୍ତୁ ମୁଁ ସବୁ କାଢ଼ି ନେଲି। ମୁଁ ଆକୁ ଥଣ୍ଡା ହେଲା ପର୍ଯ୍ୟନ୍ତ ଆକୁ ରଖିଦେବି। ଆଉ ଗୋଟେ ବାଉଲ୍ ନେଇଯିବେ। ମୁଁ ଏଠି ମିଠାଇ ବ୍ରାଣ୍ଡର ବେସନ ୟୁଜ୍ କରିଛି, ଆପଣ ଚାହିଁଲେ ଯେକୌଣସି ବ୍ରାଣ୍ଡର ବେସନ ୟୁଜ୍ କରିପାରିବେ। ମୁଁ ଏଠି ନେଇଛି 200 ଗ୍ରାମର ବେସନ ନେଇଯିବି। ସେଥିରେ ଦେଇଦେବି ହାଫ୍ ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ଟେବୁଲ୍ ସ୍ପୁନ୍ ଲଙ୍କା ପାଉଡ଼ର, ଅଳ୍ପ ଟିକେ ଚିକେନ୍ ମସଲା, ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେବି ଏଠି ଚାଟ୍ ମସଲା, ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ, ହାଫ୍ ଟେବୁଲ୍ ସ୍ପୁନ୍ ଆମେ ଲୁଣ ପକାଇଥିଲେ ଆଳୁରେ, ସେଥିପାଇଁ ଦେଖିକି ପକାଇବେ। ହାଫ୍ ଟେବୁଲ୍ ସ୍ପୁନ୍ ଜିରା ପାଉଡ଼ର ଦେଇଦେବି। ବ୍ୟାଟଲ୍ଟିକୁ ଭଲ ଭାବରେ ମୁଁ ଏଠି ସ୍ମୁଥଲି ଗୋଟେ ବ୍ୟାଟଲ୍ ବନେଇ ନେବି। ଦେଖନ୍ତୁ ବ୍ୟାଟଲ୍ ଆମର ଅଳ୍ପ ଅଳ୍ପ ପାଣି ଦେଇକି ଆପଣ ଏଠି ବ୍ୟାଟଲ୍ଟାକୁ ବନେଇବେ। ବହୁତ ପାଣି ଦେଇଦେଲେ ପତଳା ହେଇଯିବ, ତ ଭଲ ଭାବରେ ଆମର ଆଳୁଟା କୋଟ୍ ହେଇପାରିବନି। ତ ଦେଖନ୍ତୁ ଅଳ୍ପ ଅଳ୍ପ ପାଣି ଦେଇକି ଦେବେ। ମୁଁ ଏଠି ଗୋଟେ ଛୋଟ ଗିନାରେ ଅଧ ଗିନା ପାଣି ନେଇଥିଲି। ମୋର ଏଠି ବ୍ୟାଟଲ୍ଟି ପୁରା ହେଇଗଲାଣି। ଦେଖନ୍ତୁ ଏମିତି କନସିଷ୍ଟେନ୍ସିଟାକୁ ରଖିବେ, ବହୁତ ପତଳା ରଖିବେନି କି ବହୁତ ମୋଟା ରଖିବେନି, ସେଥିପାଇଁ କୋଟ୍ ହେଇପାରିବନି। ଦେଖନ୍ତୁ ମୋର ଏଠି ହେଇଯାଇଛି ବ୍ୟାଟର୍ଟାକୁ ଆକୁ ସାଇଡ଼୍ କରିବି। ଯେଉଁ ଆଳୁଟାକୁ ମୋର ଏଠି ଥଣ୍ଡା ହେଇସାରିଲାଣି, ମୁଁ ଏଠି ଛୋଟ ଛୋଟ, ବହୁତ ଛୋଟ ନୁହେଁ କି ବହୁତ ବଡ଼ ନୁହେଁ, ମିଡ଼ିୟମ୍ ସାଇଜ୍ର ଗୁଳା କରିନେବି। ସବୁତକ ଗୁଳା କରିଦେବେ ଏଠି। ଦେଖନ୍ତୁ ଆପଣ ଏମିତି ସବୁ ଗୁଳା କରିଦେବେ। ଦେନ୍ କରିଦେଲେ କରିବା ପାଇଁ ସୁବିଧା ହେବ। ମୁଁ ଗୋଟେ କରେଇ ନେଇଗଲି, ସେଥିରେ କିଛି ତେଲ ଆଡ଼୍ କରିଦେଲି। ତେଲଟା ଗରମ ହେଇଗଲାଣି। ବ୍ୟାଟର୍ରେ ଏମିତି ସବୁ ଗୁଡ଼ାକ ପକାଇଦେବେ। ତାପରେ ଦେଖନ୍ତୁ ମୁଁ ସବୁ ପକାଇଦେବି। ତାପରେ ଆକୁ କୋଟି କୋଟିକିରି ତେଲରେ ଏମିତି ଛାଣିବା ପାଇଁ ପକାଇବେ। ତେଲରେ ଯେତିକି ଜାଗା ହେବ ଆପଣ ସେତିକି ଆଡ଼୍ କରିବେ, ବହୁତ ଅଧିକ ଆଡ଼୍ କରିବେନି, ଲାଗିଯିବ ଆଉ ଭାଙ୍ଗି ଯିବାର ବି ଏଠି ସମ୍ଭାବନା ଅଛି। ଦେଖନ୍ତୁ ମୋର ଏଠି ଗୋଟେ ସାଇଡ଼୍ ହେଇଗଲାଣି। ଲୋ ଫ୍ଲେମ୍ରେ ଏଠି ଫ୍ରାଏ କରିବେ, ହାଇ ଫ୍ଲେମ୍ରେ କଲେ ପୁରା ପୋଡ଼ିଯିବ। ଦେଖନ୍ତୁ ମୋର ଏଠି ଫ୍ରାଏ ହେଇଗଲାଣି। ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଏମିତି ସବୁତକ ପକାଇକିରି ଲୋ ଫ୍ଲେମ୍ରେ ଆକୁ ଆମେ ସବୁତକ ଏଠି ଛାଣିଦେବା। ଦେଖନ୍ତୁ ମୁଁ ଏଠି ସବୁ ଛାଣି ନେଲି। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଫେସବୁକ୍ ପେଜ୍ ଦେଖୁଥିଲେ ଫଲୋ କରିନେବେ। ରହୁଛି, ଆସିବି ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ନମସ୍କାର, ଜୟ ଜଗନ୍ନାଥ।